ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବ୍ରହ୍ମାଣ୍ଡରେ ଗ୍ରହଗୁଡ଼ିକ ନିରନ୍ତର ଗୋଟିଏ ରାଶିରୁ ଅନ୍ୟ ଏକ ରାଶିକୁ ଗତି କରୁଛନ୍ତି। ଏହି ଗ୍ରହର ଗତି ମାନବ ଜୀବନ ଉପରେ ଗଭୀର ପ୍ରଭାବ ପକାଇଥାଏ। ବିଶେଷ କରି ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ସମସ୍ତ 12ଟି ରାଶିର ଭବିଷ୍ୟତ ଉପରେ ପ୍ରତ୍ୟେକ ଗ୍ରହ ନିଜସ୍ୱ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ରାଶିଚକ୍ରକୁ ପରିକ୍ରମା କରେ, ଯାହାଦ୍ୱାରା ସେହି ସମୟ ମଧ୍ୟରେ ବ୍ୟକ୍ତି ବିଶେଷଙ୍କ ରାଶିଫଳରେ ଶୁଭ କିମ୍ବା ଅଶୁଭ ଫଳାଫଳ ସୃଷ୍ଟି ହୁଏ। ହଠାତ୍ ଧନଲାଭ, କ୍ୟାରିୟରରେ ଧମାକା, ପ୍ରମୋସନ୍, ନୂଆ ଚାକିରି କିମ୍ବା ବଡ଼ ସଫଳତା, ଘରେ ସୁଖ ଶାନ୍ତି, ପରିବାରରେ ଖୁସିର ମାହୋଲ, ସମାଜରେ ନାମଯଶ, ଲୋକମାନେ ଆପଣଙ୍କୁ ସମ୍ମାନ ଦେବେ। ଯେଉଁମାନେ ଦୀର୍ଘଦିନ ଧରି ସମସ୍ୟାରେ ଅଟକିଥିଲେ, ଏବେ ସମୟ ଆସିଗଲା। ଆପଣଙ୍କ ଜୀବନରେ ଆସିବ ନୂଆ ଟର୍ନ, ସମାଧାନ। ଏହି ମୌକା ହାରିବେ ନାହିଁ। ଏହି 45 ଦିନରେ ନେଇଥିବା ଗୋଟିଏ ଠିକ୍ ନିଷ୍ପତ୍ତି ଆପଣଙ୍କ ଭାଗ୍ୟକୁ ପୁରା ବଦଳାଇ ଦେଇପାରେ। ଚାଲନ୍ତୁ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ଯଦି ଆମ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ତାହେଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମେଷ ରାଶିରେ ଆପଣଙ୍କର କ'ଣ ଶୁଭ ଫଳ ହେବ, ଚାଲନ୍ତୁ ଜାଣିବା। ମଙ୍ଗଳ ଗ୍ରହ ମେଷ ରାଶିର ଲଗ୍ନ ଭାବେ କିମ୍ବା ପ୍ରଥମ ଘରେ ଆପଣଙ୍କର ପ୍ରବେଶ କରିବାକୁ ଯାଉଛନ୍ତି। ଏହି ଗୋଚରର ଫଳସ୍ୱରୂପ ମେଷ ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର ସେମାନଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଅନୁଭବ କରିବେ ଏବଂ ଆପଣମାନେ ନିଜକୁ ବିଚକ୍ଷଣ ନିବେଶ କରିବାର ସ୍ଥିତିରେ ପାଇବେ। ଯଦି ଆପଣ କିଛି ସମୟ ଧରି ଘର କିମ୍ବା ଯାନବାହନ କିଣିବାକୁ ଆଶା କରିଛନ୍ତି, ତେବେ ଏହି ସମୟ ମଧ୍ୟରେ ଆପଣଙ୍କର ଇଚ୍ଛା ସମ୍ପୂର୍ଣ୍ଣ ହେବାର ସମ୍ଭାବନା ରହିଛି। ଏହା ବ୍ୟତୀତ ଆପଣଙ୍କର ପରିବାରର ସଦସ୍ୟଙ୍କ ସହିତ ଆପଣଙ୍କର ସମ୍ପର୍କରେ ଉନ୍ନତି ହେବାର ଆଶା କରାଯାଉଛି। ନୂତନ ବ୍ୟବସାୟ ଯଦି ଆପଣ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ସମୟ ଆପଣଙ୍କୁ ସୁବର୍ଣ୍ଣ ସୁଯୋଗ, ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି ଭଳି ସକାରାତ୍ମକ ବିକାଶ ଦିଗନ୍ତର ଅଛି। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିରେ ମଙ୍ଗଳ ଚତୁର୍ଥ ଘରେ ଗୋଚର କରିବେ। ଫଳସ୍ୱରୂପ କର୍କଟ ରାଶିରେ ଜନ୍ମିତ ବ୍ୟକ୍ତିମାନେ ଦୀର୍ଘଦିନ ଧରି ସଂଘର୍ଷ କରୁଥିବା ସମସ୍ୟାର ସମାଧାନ ପାଇବେ, ଯାହାଫଳରେ ସେମାନଙ୍କ ଜୀବନର ମାନରେ ସାମଗ୍ରିକ ଉନ୍ନତି ଆସିବ। ଏହି ରାଶିର ଜାତ ବ୍ୟକ୍ତିମାନେ କେବଳ ଆର୍ଥିକ ସମୃଦ୍ଧି ନୁହେଁ, ବରଂ ସେମାନଙ୍କର ପାରିବାରିକ ଜୀବନରେ ଶାନ୍ତି ଏବଂ ସମ୍ମାନର ନୂତନ ଭାବନା ମଧ୍ୟ ଆଶା କରାଯାଇପାରେ। ଚଲନ୍ତୁ ଦର୍ଶକ ବନ୍ଧୁ, ଆମେ ପରବର୍ତ୍ତୀ ରାଶିକୁ ଯିବା। ପରବର୍ତ୍ତୀ ରାଶି ହେଲା ଆମର କନ୍ୟା ରାଶି। କନ୍ୟା ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କ ପାଇଁ ମଙ୍ଗଳଙ୍କର ଗୋଚର ଅତ୍ୟନ୍ତ ଶୁଭ ହେବ। ବିଶେଷ କରି ଆମଦାନୀ ଏବଂ ରପ୍ତାନି ବ୍ୟବସାୟ ସହିତ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ଶୀଘ୍ର ସମାପ୍ତ ହେବ। ସେମାନଙ୍କର ବ୍ୟକ୍ତିତ୍ୱରେ ସକାରାତ୍ମକ ପରିବର୍ତ୍ତନ ପ୍ରକାଶ ପାଇବ, ଯାହା ସେମାନଙ୍କୁ ଅନ୍ୟମାନଙ୍କ ଉପରେ ଅନୁକୂଳ ପ୍ରଭାବ ପକାଇବାକୁ ସକ୍ଷମ କରିବ। ସେମାନଙ୍କର ସାମାଜିକ ସ୍ଥିତି ଏବଂ ଖ୍ୟାତି ବୃଦ୍ଧି ପାଇବ ଏବଂ ସେମାନେ ସେମାନଙ୍କର ବୃତ୍ତିଗତ ଜୀବନରେ ନୂତନ ଉଚ୍ଚତା ଆରୋହଣ କରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ପରବର୍ତ୍ତୀ ରାଶିକୁ ଆମେ ଯିବା। ପରବର୍ତ୍ତୀ ରାଶି ହେଉଛି ଧନୁ ରାଶି। ଧନୁ ରାଶିରେ ଜନ୍ମିତ ବ୍ୟକ୍ତିଙ୍କ ପାଇଁ ମଙ୍ଗଳ ଗୋଚର ଅନୁକୂଳ ଫଳାଫଳ ପ୍ରଦାନ କରିବ। ଏହି ସମୟ ସ୍ଥାବର ସମ୍ପତ୍ତି ଏବଂ ଜମି ସମ୍ବନ୍ଧୀୟ ବ୍ୟବସାୟରେ ଜଡ଼ିତ ବ୍ୟକ୍ତିମାନଙ୍କ ପାଇଁ ଏକ ସୁବର୍ଣ୍ଣ ଯୁଗ ଚିହ୍ନିତ କରେ। କେବଳ ସମ୍ପତ୍ତି ବିବାଦ ସମାଧାନ ହେବ ନାହିଁ, ବରଂ ନୂତନ ସମ୍ପତ୍ତି ହାସଲ କରିବାର ସୁଯୋଗ ମଧ୍ୟ ସୃଷ୍ଟି ହୋଇପାରେ। ଦର୍ଶକ ବନ୍ଧୁ, ଏହା ବ୍ୟତୀତ ବ୍ୟବସାୟ ବିସ୍ତାର ପାଇଁ ବିଦେଶ ଯାତ୍ରା କରିବାକୁ ଆକାଂକ୍ଷୀମାନଙ୍କ ପାଇଁ ପଥ ପରିଷ୍କାର ହେବ। ଏହି ଗ୍ରହ ପରିବର୍ତ୍ତନ ଅନ୍ତର୍ଜାତୀୟ ବ୍ୟବସାୟ ଉଦ୍ୟମରେ ଯଥେଷ୍ଟ ଲାଭ ଅର୍ଜନ କରିବା ଏବଂ ବିଦେଶ ଯାତ୍ରା ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଲାଭ ପାଇବାକୁ ସହଜ ହେବ। ଚାଲନ୍ତୁ ଦର୍ଶକ ବନ୍ଧୁ, ପରବର୍ତ୍ତୀ ରାଶି ଉପରେ ନଜର ପକାଇବା ଡେରି ନକରି। ପରବର୍ତ୍ତୀ ରାଶି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ଆଣୁଛି। ପରବର୍ତ୍ତୀ ରାଶି ହେଉଛି ଆମର କୁମ୍ଭ ରାଶି। ମଙ୍ଗଳଙ୍କର ଗୋଚରରେ
କିମ୍ବା ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କ ପାଇଁ ଶୁଭ ଫଳାଫଳ ଆଣିବ। ଦର୍ଶକ ବନ୍ଧୁ, ଏହି ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ବ୍ୟବସାୟ ଏବଂ ବାଣିଜ୍ୟ କ୍ଷେତ୍ରରେ ନିବେଶ କରିବା ପାଇଁ ଏହା ଏକ ଉପଯୁକ୍ତ ସମୟ। ଦର୍ଶକ ବନ୍ଧୁ, ଯଦି ଆପଣ ବର୍ତ୍ତମାନ ଆଇନଗତ କିମ୍ବା କୋର୍ଟ ସମ୍ବନ୍ଧୀୟ ମାମଲାରେ ଫସି ରହିଛନ୍ତି, ତେବେ ଏହି ସମୟ ମଧ୍ୟରେ ଆପଣଙ୍କୁ ଆଶ୍ୱସ୍ତି ମିଳିପାରେ। ଯଦି ଆପଣ ପାଠପଢ଼ା, ଅବସର, ନିବେଦନ, ନିଯୁକ୍ତି ଏବଂ ବ୍ୟବସାୟିକ ଉଦ୍ଦେଶ୍ୟରେ ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, ତେବେ ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କର ଇଚ୍ଛା ସମ୍ପୂର୍ଣ୍ଣ ହେବାର ସମ୍ଭାବନା ରହିଛି। ହଁ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପରବର୍ତ୍ତୀ ରାଶିରେ ଆମେ ଦେଖା ହେବା। ରହିଲୁ।